କିଏ କିଏ ବାପା ମାଆଙ୍କ ବିନା ସାହାଯ୍ୟରେ ବଞ୍ଚିଛନ୍ତି ବା ବଞ୍ଚୁଛନ୍ତି ମୋତେ କହିବେ ନା। ସେଟା ମାନେ ଯେ ପ୍ରକାର ବି ହେଇଥାଉ, ସେ ଯାଇକି ମାଆ ବାପା ତାଙ୍କ ପାଖରେ ରୁହନ୍ତୁ କି ସେମାନେ ତାଙ୍କ ବାପ ଘର ଯାଆନ୍ତୁ, ସେମାନେ ସବୁ ସୁବିଧା ପାଉଛନ୍ତି। ଦରକାର ହେଲେ ତାଙ୍କୁ ଯିଏ ହେଲେ ଯାଇକି ବି ସାହାଯ୍ୟ କରିପାରୁଛନ୍ତି କି କରିପାରୁଥିବେ, ଦରକାର ହେଲେ ସେମାନେ ବି ଯାଇପାରୁଥିବେ। କିନ୍ତୁ ମୋ କ୍ଷେତ୍ରରେ ଟିକେ ବହୁତ ଅଲଗା ହେଇଯାଉଛି। ମୁଁ ଯଦି ବାପଘର ଯିବି ବି ସେ କାହିଁକି ଗଲା, ବାପଘର ଯଦି କେହି ଆସିକି ମୋତେ ମୋ ଦେହ ଖରାପରେ କି କିଛି ଖରାପ ସିଚୁଏସନ୍ରେ ଯଦି ସାହାଯ୍ୟ କଲେ, ତାହେଲେ ବି ଖରାପ। ତୁମେ କାହିଁକି ବାପଘର ଯାଉଛ, ତୁମେ ବାହା ହେଇଯାଇଛ, ଏଇଲା ତୁମ ଘର ହେଉଛି ଶାଶୁଘର। ମାନେ ମୋ ପାଇଁ ଯେତେବେଳେ କିଛି ଗୋଟେ ପ୍ରଶ୍ନ ଉଠୁଛି, ତ ସେତେବେଳକୁ ମୁଁ ବାହା ହେଇଯାଇଛି। କିନ୍ତୁ ସେଇଟା ଯଦି ଆଉ କାହା କ୍ଷେତ୍ରରେ ହେଉଛି, ସେମାନେ ବାହା ହେଇନଥାନ୍ତି, ମାନେ ବାହା ହେଇକି ବି ବାହା ହେଇନଥାନ୍ତି। ଆଉ ସେମାନଙ୍କ ମାନେ ଶାଶୁ ଶ୍ୱଶୁର କେହି ବି ନଥାନ୍ତି। ସେମାନଙ୍କ ମନେ କଲେ ସେମାନେ ବାପଘର ଯାଇପାରିବେ, ବାପଘରୁ ବି କେହି ତାଙ୍କ ପାଖକୁ ଆସିପାରିବେ। ତାଙ୍କ ଦେହ ଖରାପ ହଉ କି ଯାହା ହଉ କି ଭଲ ହଉ ସବୁରେ। କିନ୍ତୁ ମୋ ପାଇଁ ସବୁ ଅଲଗା। ମୁଁ କାହା ପାଖକୁ ଯାଇପାରିବିନି, ମୁଁ କାହା ସାହାଯ୍ୟ ନେଇପାରିବିନି। ଆଉ ମୁଁ ଯାହା ହେଉଛି ସବୁ ପୁରା ମିଛ। କାହିଁକି? ମୁଁ ତ ଭାବେ ମୁଁ ବୋଧେ ପୂର୍ବଜନ୍ମରେ କିଛି ଖରାପ କାମ କରିଥିଲି ବା କର୍ମ କରିଥିଲି, ସେଥିପାଇଁ ମୋତେ ଆଜି ଶୁଣିତେ ପଡ଼ୁଛି। ମୁଁ ଏଇଲା କାହା ବିନା ସାହାଯ୍ୟରେ ଅପରେସନ୍ ପରେ ବି ମୋତେ 3-4 ବର୍ଷ ପୁରା କହିଥିଲେ ସମ୍ପୂର୍ଣ୍ଣ ରେଷ୍ଟ। କିନ୍ତୁ ମୁଁ ରେଷ୍ଟ ନେଇପାରୁନି। ଶାଶୁଘରେ ରହିଲେ ବି କାମ କରୁଛି, ଆଉ ଏଠି ବି କାମ କରୁଛି।